ଦିନ ଯେତେ ପାଖେଇ ଆସୁଛି ଭୟ ସେତେ ମଧ୍ୟ ବଢ଼ି ଚାଲିଛି। କାରଣ ସମ୍ଭାବ୍ୟ ବାତ୍ୟାକୁ ନେଇ ଏବେ ସମସ୍ତେ ଭୟରେ। ବାତ୍ୟାରେ ସବୁଠୁ ଗୁରୁ ଦାୟିତ୍ୱ ନେଇଥାନ୍ତି ଅଗ୍ନିଶମ ବିଭାଗ ବା ଓଡ୍ରାଫ୍ଟିଭ। ଆମ ସହିତ ପୁରୀର AFO ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା କ'ଣ ତାଙ୍କର ରହିଛି ପ୍ରସ୍ତୁତି ବିଷୟରେ ଆଲୋଚନା କରିବା। ଆଜ୍ଞା ନ୍ୟୁଜ୍ ସାଗର, କ'ଣ ରହିଛି ଆଜ୍ଞା ବାତ୍ୟା ଆସୁଛି ନା? ବର୍ତ୍ତମାନ ଆମେ ଆମେ ଆମର ଯେଉଁ ଜିଲ୍ଲା ଭିତରେ ଯେତିକିଟା ଟିମ୍ ଅଛି, ଆମର 12 ଫାୟାର ଷ୍ଟେସନ ଆଉ ଗୋଟେ ଆଉଟପୋଷ୍ଟ ଅଛି। ଆମେ ସବୁ ଅଫିସର ମେନ୍କୁ ଆଲର୍ଟ, ଫୁଲ୍ ଆଲର୍ଟ ରଖିଛୁ। କାହାକୁ ଛୁଟି ନାହିଁ, ସବୁ ଛୁଟି କ୍ୟାନସଲ୍ କରାହେଇଛି ସରକାରଙ୍କ ନିର୍ଦ୍ଦେଶ କ୍ରମେ। ଆଉ ଯେତେ ସବୁ ଆମର ରେସ୍କ୍ୟୁ ଇକ୍ୱିପମେଣ୍ଟସ୍ ଅଛି, ସବୁ ରେସ୍କ୍ୟୁ ଇକ୍ୱିପମେଣ୍ଟସ୍କୁ ଆମେ ତା'ର ସବୁ କଣ୍ଡିସନରେ ସବୁ ରଖିଛୁ। ଏବଂ ଦୁଇଟା ସ୍ପେଶାଲାଇଜ୍ ଟିମ୍କୁ ଆମେ ଆରେଞ୍ଜ କରି ରଖିଛୁ। ଆମର ହାୟର ଅଥରିଟିଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ କୌଣସି ଜାଗା ଯେଉଁଟାକି ବେଶୀ ଆଫେକ୍ଟେଡ଼୍ ହେବ, ସେ ଜାଗାକୁ ବେଶୀ କରି ସପୋଜ୍ ମନେକର କୌଣସି ଜାଗା ହେଲା ବା କୌଣସି ଗୋଟେ ପର୍ଟିକୁଲାର ଜାଗା ଯେଉଁଟା ଆଫେକ୍ଟେଡ଼୍ ହେବ, ସେ ଜାଗାକୁ ଆମେ ଦୁଇଟା ଏକ୍ସଟ୍ରା ଟିମ୍ ମୋବିଲାଇଜ୍ କରିବୁ। ବା ଯଦି ଆମ ଜିଲ୍ଲା ବାହାରକୁ ବି ଦରକାର ପଡ଼ିଲେ ଯିବାକୁ, ତେଣୁ ଆମ ଜିଲ୍ଲା ବାହାରକୁ ଯିବା ପାଇଁ ଆମେ ଦୁଇଟା ସ୍ପେଶାଲ୍ ଟିମ୍ ରେଡ଼ି କରି ରଖିଛୁ। କେତେ ଟିମ୍ ଆପଣ? ଆମ ପାଖରେ ବର୍ତ୍ତମାନ ଆମର 12 ଆମର ଯେଉଁ ୟୁନିଟ୍ ଅଛି, 12 ଟିମ୍ ଅଛନ୍ତି। ଏତଦ୍ ବ୍ୟତୀତ ଆମେ ଆଉ ଦୁଇଟା ସ୍ପେଶାଲ୍ ଟିମ୍ କରିକି ରଖିଛୁ, ଯେଉଁଟାକି ଦରକାର ପଡ଼ିଲେ ସେମାନେ ବାହାରକୁ ଯାଇକି ପବ୍ଲିକ୍ ସର୍ଭିସ୍ କରିପାରିବେ। ସେଟା କ'ଣ କ'ଣ ଆଉ ଆପଣଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି ଯାହାକି ଆପଣ, କାରଣ ଯେତେବେଳେ ପୁରୀ ଜିଲ୍ଲା ଆପଣ ହିଟ୍ ଥିଲା, ଏବେ ତ ପୁରୀ ଜିଲ୍ଲାରୁ ଆସ୍ତେ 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 ଭୟ ଟଳିଗଲେ ଲାଗିଛି, କ'ଣ କହିବି ସେ ବାବଦେ? ଆମର ପ୍ରଥମ ଟାର୍ଗେଟ୍ ରହିବ ଯେତେ ପୋଷ୍ଟ ସାଇକ୍ଲୋନ୍, ଆମେ ପ୍ରଥମେ କମ୍ୟୁନିକେସନଟାକୁ ଆଗେ, ରୋଡ଼ କମ୍ୟୁନିକେସନଟାକୁ ଆଗେ କ୍ଲିଅର କରିବୁ। ତେଣୁ ମେଜର ରୋଡ଼କୁ ଆମେ ଟାର୍ଗେଟ୍ କରିବୁ, ପ୍ରଥମେ କମ୍ୟୁନିକେସନଟା କ୍ଲିଅର କରିବୁ। ତାପରେ ପ୍ରଶାସନକୁ ସବୁ ପ୍ରକାରର ଆମ ପାର୍ଟରେ ଯାହା ରହିବ ସହାୟତା ବା ସାହାଯ୍ୟ, ଯେମିତିକି ରିହାବିଲେସନ୍ ବା ରିଷ୍ଟୋରେସନ୍ ୱାର୍କ, ଯେଉଁଠି ଯାହା ରହିବ ସେ କାମରେ ପ୍ରଶାସନଙ୍କ ସହିତ ଆମେ ମିଶିକିରି ସବୁ କାମ ଗୁଡ଼ାକ କରିବୁ। ଆଉ ବାକି ଯଦି ପ୍ରବଳ ବର୍ଷା ହେଲା, ବର୍ତ୍ତମାନ ସାଇକ୍ଲୋନ୍ ଯଦି ପଳିଯାଏ ସେ ଟିକେ ଆଡ଼କୁ ପୁରୀ ଛାଡ଼ିକି, କିନ୍ତୁ ପ୍ରବଳ ବର୍ଷା ହେଇପାରେ, ତେଣୁ ଲୋ ଲାଇନ୍ ଏରିଆ ଯେଉଁଠି ଅଛି ଆମେ 10 ପମ୍ପ ରଖିଛୁ। ସେ ଜାଗାରେ ପମ୍ପକୁ ପିଚ୍ କରିକି ସବୁ ପାଣି କାଢ଼ିକି ଡିୱାଟରିଂ, ଯେଉଁଟା ଆମେ କହିପାରିବା ଡିୱାଟରିଂ କଲେ ଲୋକଙ୍କ ଘର ଭିତରୁ ପାଣି ବାହାରିପାରିବ, ସେ ବ୍ୟବସ୍ଥା ବି ଆମେ କରିକି ରଖିଛୁ। ଗତ ଫନି ବାତ୍ୟାରେ ଲୋକ ମଧ୍ୟ ଭୟଭୀତ ହୋଇକି ଅଛନ୍ତି, କାରଣ ମାସ ମାସ ଧରିକି ରାସ୍ତାଘାଟ ସବୁଠି ଗୋଟେ ଜାମ୍ ଥିଲା, ଏବେ ତାର ବିକଳ୍ପ କେଉଁ ଦରକାର? ଆମେ ପ୍ରଥମେ ମେନ୍ ଯେଉଁଟା ଆମର ଯେମିତି VIP ରୋଡ଼ ହେଲା ବା ବଡ଼ଦାଣ୍ଡ ଏରିଆ ହେଲା, ଯେଉଁ ସବୁ ମେନ୍ ରାସ୍ତା ଯେଉଁଟାକି କମ୍ୟୁନିକେସନଟା ହାମ୍ପର କରିବ ଆମର ଡେଲି ଆକ୍ଟିଭିଟିଜକୁ, ସେଗୁଡ଼ାକ ସଫା କରିବୁ। ତା ସହିତ ଗଳି ରାସ୍ତା ଗୁଡ଼ାକ ସଫା କରିବୁ। ଆଉ ଯଦି ପାୱାର କଟ୍ ହେଲା, ଆମ ପାଖରେ କିଛି ଆସ୍କା ଲାଇଟ୍ ଅଛି, ଯେଉଁଟା ଟାୱାର ଲାଇଟ୍, ଯେଉଁଟା ଇଣ୍ଡିପେଣ୍ଡେଣ୍ଟଲି ଜଳିପାରିବ, ଛକ ଛକ ମାନଙ୍କରେ ଆମେ ସେମିତି ବ୍ୟବସ୍ଥା କରିଛୁ। ଆମ ଜିଲ୍ଲା ଭିତରେ ଟୋଟାଲ 28 ପାୱାର ଲାଇଟ୍ ଅଛି, ଟାୱାର ଲାଇଟ୍ ଯେଉଁଟା ଆସ୍କା ଟାୱାର ଲାଇଟ୍ ଆମେ କହିପାରିବା, ସେଗୁଡ଼ା ସବୁ ରଖିଛୁ। ଆମର ଏଇଠି ପୋଖରୀ ଫାଉଣ୍ଡେସନ ଆଉ ଜଗନ୍ ଟେମ୍ପଲ ଫାଉଣ୍ଡେସନ ବି ଆମ ପାଖରେ କିଛି ଅଛି, ସେଗୁଡ଼ାକ ଆମେ ମେଜର ଛକମାନଙ୍କରେ ବି ଲଗେଇ ପାରିବା ଯଦି ପାୱାର ସପ୍ଲାଏ ବନ୍ଦ ହେଇଗଲା। ନିଶ୍ଚିତ ଭାବରେ ଆମେ ଚାହିଁବୁ ଯେ ଜନସାଧାରଣଙ୍କର ଯେମିତି କିଛି ଅସୁବିଧା ନ ହେବ, ଯେତେ ଶୀଘ୍ର ଯେମିତି ରିଜିଲିଏନ୍ସଟା ଯେତେ ଶୀଘ୍ର ହେଇପାରିବ, ବାଉନ୍ସ ବ୍ୟାକ୍ ସେମାନେ ଯେତେ ଶୀଘ୍ର କରିପାରିବେ, ଏବଂ ଏଇଟା ଆମର ଟପ୍ ପ୍ରାୟୋରିଟି ରହିବ। ଆପଣ ଶୁଣୁଥିଲେ ପୁରୀ ଅଗ୍ନିଶମ ବିଭାଗର AFO ପ୍ରଭାତ କୁମାର ରାଉତ, ଯିଏ ରହିଛନ୍ତି ଅଗ୍ନିଶମ ବିଭାଗର ହେଡ଼। ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ଆମେ ନେଉଥିଲୁ ଯେ କହିବି ତାଙ୍କୁ କହିବା କଥା ହେଉଛି ଯେ ପୁରା ସଜାଗ ଅଛନ୍ତି, କାରଣ କାଲିଠୁ ମଧ୍ୟ ଟିମ୍କୁ ମଧ୍ୟ ଟ୍ରେନିଂ ଦେବାରେ ଲାଗିଛନ୍ତି। କେଉଁଠି ହଠାତ୍ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ଘଟେ କି କୌଣସି କିଛି ଅସୁବିଧା ଘଟେ, ସେ ପୁରା ସଜାଗ ଅଛନ୍ତି ଅଗ୍ନିଶମ ବିଭାଗ। କାରଣ ଯେତେବେଳେ ବାତ୍ୟା କଥା ଆସେ ଗୁରୁ ଦାୟିତ୍ୱ ନେଇଥାନ୍ତି ଅଗ୍ନିଶମ ବିଭାଗ ବା NDRF ଟିମ୍। ଅଶ୍ୱିନୀ ସେନାପତି, ନ୍ୟୁଜ୍ 18।